ओं नमो भगवते वासुदेवाय। नारायणं नमस्तुतं नरं चैव नरोत्तम देवीं सरस्वती व्यासं ततो जयमुदीरते। मूकं करोति वाचालं पङ्गुं लङ्घयति गिरिं यत्कृपातमहं वन्दे परमानन्दमाधवं। निगमकल्पतरुगलितं फलं शुकमुखादमृतद्रवसंयुतं पीतव भागवत रसमालय महुरह रसिका भुवि भावुका। भागवत पाठ करिबा तृतीय स्कंध पंचम अध्याय। श्री शुक उवाच शुण हे कुरु नृपवर गंगार तीरे से विदुर से गंगा तीरे उपवन दृढ़ निश्चले जोगासन अगाध बोध साधे ऋषि वृक्षर तले सेहु बसी मैत्रेय नाम ताहांकर तेजे उभय कि भास्कर तांक समीपे बेगे जाई निमिषे मात्र सेहु रही। विदुर उवाच सुख चिंतने सुख लभे कहे केवल प्रस्तावे कृष्ण विमुख जेते नर कर्म स्वभावे ताहांकर काहि पाइबे सुख वांछा कुंठित कर्म गुरु दीक्षा कृष्णर अनुग्रही जने भूत भविष्य वर्तमान कुशल कर्म आचरन्ति क्षम कुशले से भुंजति सुसाधु जनकर सार कहतु साधुंक विचार जेमते धर्म कुअराधि प्राणी लभन्ति सर्वसिद्धि से हरि थाई अनुमते भकत भाव हृदगते निर्मल चिते ज्ञान कहे जन्म मरण पाप द्वहे से हरि नाना अवतारे संसारे केते कर्म करे स्वभावे तैलक्यईश्वर ब्रह्मा शंकर अगचर स्वभावे चेष्टा जार नाही कि पाई संसार सजाई ब्राह्मण करी नाना मूर्ति जे जीव जेमते जीवंती जीवंक मध्य सुखे सोहे केवल आत्मा सुखे मोहे जोगेश्वरंक हृददेशे स्वभावे रहे कासे बहु प्रकारे प्रकाशई रवि जे सने शून्य थाई किबा बिहरे ए जगते रूप प्रकाशे बहुमते कर्म करई ए जगते गोविंद प्रसन्नर अर्थे से हरि चरितमृत शुणी संतोष नुहे चित से आदि लोकनाथ हरि जे अबा तत आश्रय करी लोक आलोके रक्षा पाल जे अबा भुवन मंडल नाना प्रकारे भेद करी प्राणी को कर्म सुते धरी से नारायण आत्मजोनि विश्वसर्जई ताहा घेनी एक कथा कह मुनि मोते संसारु तरी बिजे मते व्यासंक मुखु अनुक्षणे शुणिछि तृषित श्रवणे अळप मुख जालक्षण से काहि हरिव मो मन कृष्ण चरित तीर्थपदे हरई विषया विषाद सकळे पूछे मुनिगणे
ଯାର ଚରିତ ଅନୁକ୍ଷଣେ ସ୍ତୁତି କରନ୍ତି ଆତ୍ମଭାବେ କେବଳ ଆତ୍ମଜ୍ଞାନ ଲଭେ। ଯେ କଥା ପଶି କର୍ଣ୍ଣଦ୍ୱାରେ ସୁତୀକ୍ଷଣ ଚକ୍ର ଘେନି କରେ। ଯେ କର୍ମ ଗୃହ ବନ୍ଦେ ଥାଇ ତ୍ରିଗୁଣର ଯୁଗଳେ ଦେଇ ଜନ୍ମ ମରଣ ମାର୍ଗେ ଟାଣେ ସେ କର୍ମ ଛିଡ଼େ ତତକ୍ଷଣେ। ଏମନ୍ତେ କୃଷ୍ଣ କଥା ଯେତେ କହିଲେ ମୈତ୍ରୀ ଅଗ୍ରତେ। ଯାହା ଶୁଣିଲେ କର୍ଣ୍ଣପଥେ ମନ ନ ରହେ ଅବା ଦୁଃଖେ। ଯାହା ଶୁଣନ୍ତେ ନୀତି ନୀତି ନିବିଡ଼େ ବଢ଼ଇ ପୀରତି। ସେ ହରି ଶ୍ରବଣ କଥନେ ଯେ ପ୍ରାଣୀ ବଞ୍ଚେ ଅନୁକ୍ଷଣେ। ସକଳ ଦୁଃଖ ତାର ହରେ ରବି ଯେ ସନେ ଅନ୍ଧକାରେ। ଯେ ହରି କଥନେ ବିମୁଖ ତାର ଜୀବନ ବ୍ୟର୍ଥ ଦେଖ। ତାହାର ଅମଙ୍ଗଳ ଶ୍ରୁତି କର୍ଣ୍ଣ ସକାଶୁ ନାଶ ଯାନ୍ତି। ବିକଳ୍ପ କଳ୍ପ ସୂଚି ଘର ସକଳ କଥା ମଧ୍ୟେ ସାର। ପୁଷ୍ପର ରସ ମଧୁ ଯେହ୍ନେ ଉଧରି ମଧୁ କରେ ପାନେ। ତେଣୁ ଗୋବିନ୍ଦ କଥା ଯେତେ ଆଗାମ ନିଗମ ଭକତେ। ଏଣୁ ଗୋବିନ୍ଦ କଥା ଯେତେ ଆଗମ ନିଗମ ଭକତେ। ଉଧରି କହ ବିପ୍ର ମୋତେ ଜୀବନ ମୋକ୍ଷ ଆତ୍ମତୋତେ। ସୃଷ୍ଟି ପାଳନ ସଂହରଣେ ଯେ ହରି ଆତ୍ମା ମୋକ୍ଷ ଗୁଣେ। ନାନା ପ୍ରକାରେ ଶକ୍ତି ଧରେ ଅଶେଷ ଶରୀର ବିହରେ। ଆତ୍ମା ପୁରୁଷ କର୍ମ କରେ ଆନନ୍ଦେ ସଂସାରେ ବିହରେ। ତାହାର ଗୁଣ କର୍ମ ଯେତେ ଭୋମୁନି କହ ମୋ ଅଗ୍ରତେ। ଏମନ୍ତେ ବିଦୁରର ବାଣୀ ଆନନ୍ଦେ ମୈତ୍ରେୟ ଶୁଣି। ଏ ଜୀବ ନିସ୍ତରେ ଯେ ମତେ କହନ୍ତି ବିଦୁର ଅଗ୍ରତେ। ମୈତ୍ରେୟ ଉବାଚ ବିଦୁର ସାଧୁ ତୋ ବଚନ ଯେଣେ ତରିବେ ଦୁଃଖୀ ଜନ। ଏକଥା ହରି ପରାୟଣ ବିସ୍ତାରି ପୁଛ ତୁ କାରଣ। ବ୍ୟାସର ବୀର୍ଯ୍ୟ ତୁ ସ୍ୱଭାବେ ଜନ୍ମ ଲଭିବୁ ହରି ଭାବେ। ଶ୍ରୁତିର ଗର୍ଭେ ତୋର ଜାତ ଏଣୁ ତୁ ବ୍ୟାସଙ୍କର ସୁତ। ସେ ବିପ୍ର ଶାପ ମୋକ୍ଷ ଅର୍ଥେ ହରି ଭଜିଲୁ ଅବିରତେ। ସେ ହରି ପ୍ରାଣ ତ୍ୟାଗ କାଳେ ବନେ ପିପଳ ବୃକ୍ଷ ମୂଳେ। ତୋହର ଅର୍ଥ ମୋତେ ଜ୍ଞାନ କହିଲେ ଦେବକୀ ନନ୍ଦନ। ସେ ଫଳ ତୋତେ ମୁଁ କହିବି ଶୁଣନ୍ତା ପ୍ରାଣୀ ନିସ୍ତରିବି। ସେ ହରି ଯୋଗ ମାୟା ବଳେ ଲୀଳା ବିହରେ ଏ ଶୟଳେ। ବିଶ୍ୱ ସର୍ଜନ କରେ ହରି ଯେ ରୂପେ ଯେ ବା କର୍ମ କରି। ଦୃଷ୍ଟିର କାଳେ ଭଗବାନ ଆତ୍ମାକୁ ଆତ୍ମା ରୂପେ ଧ୍ୟାନ। କରିଣ ଦେଖେ ଏକ କ୍ଷିତି ସେ ପୁଣି ଆତ୍ମା ଜ୍ଞାନ ଥାନ୍ତି। ବିଶେଷ ଶକ୍ତି ତାର ଦେହେ କରଇ ଆତ୍ମଜ୍ଞାନ ମୋହେ। ସେ ଶକ୍ତି ବଳେ ଜ୍ଞାନ ସ୍ମରି ତକ୍ଷଣେ ମାୟା ରୂପ ଧରି। ସତ ଅସତ ଆତ୍ମା ଯାର ଯେ ଭାବେ ସ୍ଥିତ ଏ ସଂସାର। ସେ ମାୟା ବଳେ ବିଧୁ ରୂପେ ତ୍ରିଗୁଣ ମାୟା ଗୁଣ ସୁଖେ। ପୁରୁଷ ରୂପେ ବୀର୍ଯ୍ୟ ଥାଇ ସେ ବୀର୍ଯ୍ୟ ସୁଖେ ପ୍ରକାଶଇ। ଅବ୍ୟକ୍ତ ବଳେ କାଳ ବଳ ମହତ ହୃଦୟ ନିଶ୍ଚଳ। ସେ ବିଦ୍ୟା ଗୁଣ କାଳ ଅଂଶ ଅନ୍ଧାରେ ଯେହ୍ନେ ରବି ଦୃଶ୍ୟ। ଆତ୍ମାରେ ଆତ୍ମା ଜ୍ଞାନ ବଳେ
ଲହରୀ ଯେହ୍ନେ ବିନ୍ଦୁ ଜଳେ ସେ ପୁଣି ଈଶ୍ୱରର ଇଚ୍ଛା ତହୁଁ ଉପୁଜେ ସୃଷ୍ଟି ଦୀକ୍ଷା ତାର ବିକାର ଅହଙ୍କାର ତକ୍ଷଣେ ହୋଇଲା ବାହାର କାର୍ଯ୍ୟକାରଣେ ତାର ଦେହ ଭୂତ ଇନ୍ଦ୍ରିୟ ମନମୋହ ବିକାର ରାଜସ ତାମସ ଏ ତିନି ରୂପେ ତା ପ୍ରକାଶ ସେ ପୁଣ ବିଷ୍ଣୁ ମାୟା ବଳେ ଜଳଦ ବୃଷ୍ଟି ଯେହ୍ନେ ଜଳେ ମନୁ ଉପୁଜିଲା ତକ୍ଷଣେ ଇନ୍ଦ୍ରିୟ ଦେବଙ୍କ କାରଣେ ତେଣୁ ପ୍ରକାଶ ଇନ୍ଦ୍ରିଗଣ ସେ ଜ୍ଞାନ ପରମ କାରଣ ମନୁ ଉପୁଜିଲା ଶରୀର ଶବ୍ଦ ସ୍ପରଶ ରୂପହର ଏ ଗ୍ରନ୍ଥ ସଂଖ୍ୟା ଗୁଣେ ମିଶି ତକ୍ଷଣେ ଗଗନେ ପ୍ରକାଶି ସେ କାଳ ମାୟା ରୂପ ଅଂଶେ ବିଷ୍ଣୁ ସ୍ୱରୂପ ଦୃଶ୍ୟ ଦୃଶ୍ୟେ ତହିଁ ଶବଦ ଗୁଣେ ଥୋଇ ଶୂନ୍ୟ ଶବଦ ପ୍ରକାଶଇ ଯାହାର ତହୁଁ ବେନିଗୁଣ ଶବଦ ସ୍ୱରୂପ ଲକ୍ଷଣ ସେ ପୁଣ୍ୟ ବଳ ବିକଶିତ ଜ୍ୟୋତି ତାହାର ତନୁଜାତ ସେ ଜ୍ୟୋତି ରୂପ ମଧ୍ୟେ ଥୋଇ ସର୍ବ ଶରୀର ରସ ପାଇ ବାୟୁ ବିକାରେ ଯେହ୍ନେ ଜଳ ସର୍ବ ଶରୀର ରସ ମୂଳ ଏ ତିନି ଗୁଣ ଜଳେ ଥୋଇ ଭୂମି ପୁତୁଳେ ଜଳେ ଥୋଇ ଏମନ୍ତେ ସୂର୍ଯ୍ୟ ବିପରିବାର ଭୂତ ଇନ୍ଦ୍ରିୟଙ୍କ ଈଶ୍ୱର ତାହାର ଲକ୍ଷ୍ୟ ଦେବଗଣ ଭୂତ ଇନ୍ଦ୍ରିୟଙ୍କ କାରଣ ଅଧିଦେବତା ଅଧିକାରେ ପ୍ରାଣୀଙ୍କ ବିଷୟ ଗୋଚରେ ଦେବାଉବାଚ କର ଅଞ୍ଜଳି ଶିରେ ଦେଇ ଭାବେ ବୋଲନ୍ତି କୃଷ୍ଣ ଚାହିଁ ଭୋନାଥ ମନୁତ ପୟରେ ପ୍ରସନ୍ନ ଜନ ଦୁଃଖ ହରେ ଯା ପଦ୍ମ ପଦ୍ମ ଆଶ୍ରା କରି ସଂସାରୁ ତରନ୍ତେ ସଂସାରୀ ହେ ଧାତା ତୋର ମାୟା ବଳେ ଅଶେଷ ଜନ୍ତୁ ଏ ଶୟଳେ ସେ ସଂସାରୁ ତରି ଯାନ୍ତି କେବେ ହେଁ ଭ୍ରମେ ନ ପଡ଼ନ୍ତି ଏଣୁ ତ ପାଶଦେବ ଅର୍ଥେ ଆମ୍ଭେ ରହିଲୁ ଏ ଜଗତେ ତୋ ମୁଖ ପଦ୍ମ ଛାୟା ପ୍ରାୟେ ଯେମନ୍ତେ ପକ୍ଷୀଙ୍କ ଆଶ୍ରୟେ ନିଶ୍ଚିନ୍ତ ପ୍ରାଣ ଘୋର ବନେ ଆଶ୍ରୟ କରନ୍ତି ମୁନି ଜନେ ସେ ମୁନି ମାନଙ୍କୁ ଚରଣେ ସମ୍ପୂର୍ଣ୍ଣ ଅଧମ ରକ୍ଷଣେ ସେ ପାଦ ଧୋଇ ତୀର୍ଥ ଜଳେ ସ୍ୱଭାବେ ପିଅନ୍ତି ନିଶ୍ଚଳେ ଏ ଯେଣୁ ତୋହର ଚରଣେ ହୃଦେ ଭାବନ୍ତି ଅନୁକ୍ଷଣେ ଜ୍ଞାନ ବୈରାଗ୍ୟ ମନେ ଚିନ୍ତି ତୋ ପଦ ହୃଦେ ଅପରନ୍ତି ଭୋନାଥ ଗୃହ ଅନ୍ଧକୂପେ ପ୍ରାଣୀ ପଡ଼ନ୍ତି ଘୋର ଦୁଃଖେ ମୁହିଁ ମୋହର ବଲିଗ୍ରାସୀ ଦୃଢ଼େ ବାନ୍ଧନ୍ତି ମୋହ ପାଣି ଦୃଢ଼ ବନ୍ଧନେ ଏ ବିଷାଦ ହେଳେ ଖଣ୍ଡଇ ଏ ବିପଦ ଅଶାନ୍ତି ଇନ୍ଦ୍ରଗଣ ବଳେ ହୃଦୟ ନୟନ ନିଶ୍ଚଳେ ଅସାର ପଥ ନ ଦେଖନ୍ତି ଯେ କଳ୍ପ ସମ୍ବାଦ ବିଭୂତି ତୋ କଥା ସୁଧାରସ ପାନ ପ୍ରବୋଧ ଶକ୍ତି ବିଦ୍ୟମାନ ବୈରାଗ୍ୟ ଶାନ୍ତି ଯେ ବଣନ୍ତି ନିର୍ଭୟେ ବିଷ୍ଣୁ ଏକା ଥାନ୍ତି ଅପରେ ଯେବେ ମୁନି କୂଳେ ଆତ୍ମା ବିୟୋଗ ସ୍ନେହ ମଳେ ତୋର ପ୍ରକୃତି ମୁଖ ତରି ତୋ ପାଦ କମଳ ଆବରି ତୋର ସେବାରେ ଶ୍ରମ ତୁଟେ ଆଶେଷ ମାୟାବନ୍ଧ ଫିଟେ ଲୋକ ବର୍ଜିବା ଅର୍ଥେ ତୁହି ଆତ୍ମାକୁ ଆପଣେ ଭିଆଇ ତ୍ରିଗୁଣ ଆତ୍ମବନ୍ଧ ଦେଇ ଆମ୍ଭକୁ ସର୍ଜୁନାଥ ତୁହି ଆମ୍ଭେ ବି ମୁକ୍ତ ଭାବେ ଥିଲେ ତୋ ପାଦ ଛାଡ଼ିବୁ କି ଭଲେ ଯେ ମତେ ଯଥାକାଳେ ବଳି ତୋ ପାଦେ ଦେଇ ବନମାଳି ଶରଣ ରକ୍ଷଣ ତୋ ଚିତେ ତୋ ପାଦେ ସେବୁ ଅବିରତେ ତୁ କୂଟ ସ୍ଥିତି ଆଦି ହରି ମାୟା ପୁରୁଷ ରୂପ ଧରି ତୋ ଶକ୍ତି ଗୁଣ କର୍ମ ବଳେ ଆସକ୍ତି ଗର୍ଭେ ଯେ ନିଶ୍ଚଳେ ଅମୋଘ ବୀର୍ଯ୍ୟନାଥ ଥାଇ ସୃଷ୍ଟି ସୃଜନା କରୁ ତୁହି ତୋହର ତହୁଁ ଆମ୍ଭ ଯୋତ ଶାନ୍ତି ପ୍ରମୁଖ ଜଗନ୍ନାଥ ତୋ ଆଜ୍ଞା ଶିରେ ଘେନି ଭାବେ କହ କି କରିବୁଟି ଏବେ ଆମ୍ଭକୁ ଦିବ୍ୟ ଚକ୍ଷୁ ଦେଇ ତୋର ବ୍ୟାପାରେ ରଖ ନେଇ
ହେମନ୍ତ ଦେବଙ୍କ ବଚନ ଶୁଣି ସନ୍ତୋଷ ଭଗବାନ ସେ ହରି ଚରଣେ ବିଶ୍ୱାସ ଭଣଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭଗବତେ ମହାପୁରାଣ ପରମହଂସ୍ୟାଂ ସଂହିତାଂ ବୈଶିକାଂ ତୃତୀୟ ସ୍କନ୍ଧେ ବିଦୁର ମୈତ୍ରେୟ ସମ୍ବାଦେ ଏକାନ୍ତ ଭାବନା ନାମ ପଞ୍ଚମ ଅଧ୍ୟାୟ।